ସୁନ୍ଦର ଚେହେରାକୁ ନେଇ ଆମେମାନେ ସମସ୍ତେ ଗର୍ବ କରୁ ଏବଂ ସୁନ୍ଦର ଚେହେରା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେଣୁ ସମସ୍ତେ ସେମାନଙ୍କର ଚେହେରାକୁ ସୁନ୍ଦର କରିବା ପାଇଁ ସମସ୍ତଙ୍କୁ ସବୁବେଳେ ଇଚ୍ଛା ଥାଏ ଏବଂ ସମସ୍ତେ ସବୁବେଳେ ଚିନ୍ତିତ କେମିତି ମୋର ଚେହେରାଟା ସୁନ୍ଦର ଦେଖାଯାଉ। କିଛି ମହିଳାମାନେ ଅଛନ୍ତି ବା ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଆଖି ତଳେ କିଛି କଳା ପଡ଼ିଥାଏ ବା ମୁହଁରେ କିଛି କଳା ସ୍ପଟ୍ ଥାଏ ଯେଉଁଗୁଡ଼ାକ ଗ୍ଲେଜିଂ କରେ ନାହିଁ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଉପାୟ କହିବି। ଆଶା କରେ ଏ ଉପାୟଟି ଆପଣମାନେ ନିଶ୍ଚିନ୍ତ ବ୍ୟବହାର କରି ଦେଖିବେ। ମୋ ହାତରେ ଦେଖନ୍ତୁ, ଏଇଟା ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ ଅଛି। এই ভিটামিন ই ର କ୍ୟାପସୁଲ ଆପଣଙ୍କର ମାର୍କେଟରେ ଅତି ବେଶୀରେ 30 ରୁ 40 ଟଙ୍କା ପଡ଼ିବ। ଆପଣମାନେ এই ଭିଟାମିନ୍ ଇ କ୍ୟାପସୁଲକୁ କ'ଣ କରିବେ, ରାତିରେ ମୁହଁକୁ ଭଲ ଭାବେ ସଫା କରିଦେବେ। ଯଦି ପାରିବେ ଆପଣ ବେସନରେ ମୁହଁଟାକୁ ଯଦି ସଫା କରିପାରିବେ ବହୁତ ଭଲ। ନାହିଁ ତ ଯଦି ଆପଣଙ୍କର କିଛି ଫେସ୍ ୱାଶ୍ ଅଛି, ବେଶୀ କସ୍ମେଟିକ୍ସ ଫେସ୍ ୱାଶ୍ ବା କେମିକାଲ ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ଯଦି ଆଲୋଭେରା ଅଛି ତା ଦେହରେ କରନ୍ତୁ, କିମ୍ବା ଆପଣଙ୍କର ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସରେ ଯେଉଁ ଫେସ୍ ୱାଶ୍ ଅଛି ତା ଦେହରେ ଆପଣ ଫେସ୍ ୱାଶ୍ କରନ୍ତୁ। ଯଦି ପତଞ୍ଜଳିର କରିପାରିବେ। ମୁଁ କୌଣସି କମ୍ପାନୀର ନାଁ କହୁନି, କୌଣସି ଆଡଭର୍ଟାଇଜମେଣ୍ଟ ନାହିଁ। କାହିଁକିନା ଆପଣଙ୍କର ସୁନ୍ଦର ଚେହେରାର କୌଣସି ପ୍ରକାର ଯେମିତି ମୁଁ ଚାହୁଁଛି ସେଇଟା ଖରାପ ନ ହଉ। ତେଣୁ ଆପଣ ରାତିରେ ମୁହଁଟାକୁ ଭଲ ଭାବେ ସଫା କରିଦେବେ। ସଫା କରିସାରିଲା ପରେ ଆପଣ ଯେତେବେଳେ ଶୋଇବାକୁ ଯିବେ, এই ଭିଟାମିନ୍ ଇ ର କ୍ୟାପସୁଲ ଗୋଟିଏ ଖୋଲିଦେବେ। ଆପଣଙ୍କ ଯେଉଁ ଜାଗାରେ ଆଖି ତଳ ହେଉ କିମ୍ବା ଯଦି ଫେସ୍ର କୌଣସି ଜାଗାରେ କଳା ଦାଗ ଅଛି, ତେଣୁ ମୁଁ କହୁଛି ଆପଣ ଟୋଟାଲ ଫେସ୍ରେ ଏଟାକୁ ରାତିରେ ଲଗାଇଦେବେ ଏବଂ ଶୋଇପଡ଼ିବେ। ସକାଳୁ ଉଠିଲା ପରେ ମୁହଁଟାକୁ ଭଲ ଭାବେ ଧୋଇଦେବେ। ଏମିତି ଆପଣ 15 ଦିନ କରିକି ଦେଖନ୍ତୁ, ଏହାର ରେଜଲ୍ଟ ନିଶ୍ଚିନ୍ତ ପାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଏ ଉପାୟଟି କରି ଥରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଉପାୟରେ ଆପଣମାନେ ସକ୍ସେସ୍ ହେଉଛନ୍ତି, ଅନୁରୋଧ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।